ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ତମମାନଙ୍କୁ ଏସ୍ଏସ୍ବି ଟିଜିଟି ପ୍ରିପେୟାର ପାଇଁ କିଛି ଟିପ୍ସ କହିବି, ଯେଉଁଟାକି ତମମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତାହେଲେ ଡେରି ନକରି ଯଥାର୍ଥ ଭିଡ଼ିଓକୁ ଚାଲନ୍ତୁ ଆରମ୍ଭ କରିବା। ଶୁଣନ୍ତୁ, ଆମର ଯେହେତୁ ଆମେ ବହୁତ ଦିନ ହେଲା ପାଠପଢ଼ା ଛାଡ଼ି ସାରିଛନ୍ତି, ବହୁତ ଲଙ୍ଗ୍ ଟାଇମ୍। ଯେଉଁମାନେ ତ ରିସେଣ୍ଟଲି ପଢ଼ିଥିବେ ତାଙ୍କ ପାଇଁ ଭଲ, ଯେଉଁମାନେ ଲଙ୍ଗ୍ ଟାଇମ୍ ଛାଡ଼ିଦେବେ 5 ବର୍ଷ 10 ବର୍ଷ ଛାଡ଼ି ସାରିଥିବେ, ଏବେ ପ୍ରିପାରେସନ୍ ଷ୍ଟାର୍ଟ କରିବେ। ତ କେମିତି କରିବେ? ଏବେ ଯଦି ଆମେ ବହିକୁ ଆଣିକି ଷ୍ଟାର୍ଟ କରିବା, ଥିଓରି ପଢ଼ିକି ତାପରେ ନୋଟ୍ କରିବା, ଦେନ୍ ଇଟ୍ ୱିଲ୍ ବି ଆମ ପାଇଁ ବହୁତ ଡିଫିକଲ୍ଟ ହେବ। ସେଥିପାଇଁ ଆମେ କ'ଣ କରିବା? ଆମେ ଏଇ ଜିନିଷ ଫଲୋ ନକରି ଆମେ ଯେକୌଣସି ନା ଗୋଟେ ଅନଲାଇନ୍ କୋର୍ସକୁ ଆମେ ପରଚେଜ୍ କରିପାରିବା। ସେ ଆମର ଯେଉଁଟା ଏବେ ଚାଲିଛି ଆମର ସାର୍ ଓଡ଼ିଆ ହଉ ବା ଆଡା 247 ହଉ, ଯେଉଁଟା ତୁମମାନଙ୍କ ପାଇଁ ସୁଇଟେବୁଲ୍, ଯାହାର ପାଠପଢ଼ା ତୁମକୁ ଭଲ ଲାଗିବ, XYZ, ଯେଉଁଟା ଆମେ ଗୋଟେ ଅନଲାଇନ୍ କୋର୍ସ ପରଚେଜ୍ କରିବା, ପରଚେଜ୍ କରି ପଢ଼ିବା। ଆଉ ତା ବାଦେ ତା'ର ଯେଉଁ PDF ଗୁଡ଼ା ଥିବ ତାକୁ ଆମେ ରଖିବା। ଆଉ ପ୍ରାକ୍ଟିସ୍ ପାଇଁ ମୁଁ ତୁମମାନଙ୍କୁ କିଛି ଗୋଟେ କମ୍ପାନୀର ବୁକ୍ସ ନା କହୁଛି, ସେଟା ହେଲା NCERT ଫିଙ୍ଗର ଟିପ୍ସ ବୁକ୍। NCERT ଫିଙ୍ଗର ଟିପ୍ସରେ ଆମର ଯେଉଁ ରହିଲା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ସେଥିରେ ବହୁତ ସାରା ଆମର MCQ ରହିଛି, ସବଜେକ୍ଟ ୱାଇଜ୍ ସବଜେକ୍ଟ, ସବ୍ ସବଜେକ୍ଟ। ଯେମିତିକି ଇଲେକ୍ଟ୍ରୋଷ୍ଟାଟିକ୍ ରହିଲା, କହୁଛି ସପୋଜ୍ ଗୋଟେ ଟପିକ୍ ନା ହେଲା ଇଲେକ୍ଟ୍ରୋଷ୍ଟାଟିକ୍। ଏହି ଇଲେକ୍ଟ୍ରୋଷ୍ଟାଟିକ୍ର କିଛି ସବ୍ ଟପିକ୍ ଗୁଡ଼ା ରହିଲା, ଯେମିତିକି ଇଲେକ୍ଟ୍ରିକ୍ ଫ୍ଲକ୍ସ ଅଛି। ତାପରେ ଆହୁରି ବି ଆମର ରହିଲା କ'ଣ, ଇଲେକ୍ଟ୍ରିକ୍ ଫ୍ଲକ୍ସ ରହିଲା, ତାପରେ ଇଲେକ୍ଟ୍ରିକ୍ ଲାଇନ୍ ରହିଲା, ତାପରେ ଆଉ କ'ଣ ରହିଲା, ତାପରେ ଇଲେକ୍ଟ୍ରିକ୍ ଚାର୍ଜ। ତା ବାଦ ଆହୁରି ମଧ୍ୟ ଆମର ଅଛି କୁଲମ୍ସ ଲ, ଏଇସବୁ ଛୋଟ ଛୋଟ ଜିନିଷ ବହୁତ ସାରା ଅଛି। ତ ସେ NCERT ଫିଙ୍ଗର ଟିପ୍ସରେ କ'ଣ ହେଇଛି ନା, ଏଇସବୁ ଛୋଟ ଛୋଟ ଅଲଗା ଯେଉଁ ସବୁ ଟପିକ୍ ୱାଇଜ୍ ତ ଦେଲା, ଇଲେକ୍ଟ୍ରୋଷ୍ଟାଟିକ୍ ଦେଲା, ହେଡ଼ିଂ ଦେଇଦେଲା ଇଲେକ୍ଟ୍ରୋଷ୍ଟାଟିକ୍। ତାପରେ ଆମର ଯେଉଁ ସବ୍ ଟପିକ୍ ଗୁଡ଼ା, ତା'ର ସବ୍ ହେଡ଼ିଂ ଦେଇକି ତା ମଧ୍ୟରେ ବି କିଛି ଛୋଟ ଅଳ୍ପ ଅଳ୍ପ MCQ ସେ ପ୍ରାକ୍ଟିସ୍ କରିବାକୁ ଦେଇଛି। ଏଇଟା ମୁଁ ଫିଜିକ୍ସ କହିଲି, ସେହିପରି ଭାବରେ ସେ କେମିଷ୍ଟ୍ରିର ବି ସେମିତି ଦେଇଛି, ଆଉ ମ୍ୟାଥ୍ର ବି ସେମିତି ଦେଇଛି। ତ ଆମର କାମ କ'ଣ? ଆମେ କ'ଣ କରିବା? ଫାଷ୍ଟ ଆମେ ସେ ଭିଡ଼ିଓ ଲେକ୍ଚର ଗୁଡ଼ା ଦେଖିବା। ମୁଁ PCM ପାଇଁ କହୁଛି, ତାପରେ ପେଡାଗୋଜି ପାଇଁ କହିବି। ଫାଷ୍ଟ ଆମେ କ'ଣ କରିବା? ସେ ଭିଡ଼ିଓ ଗୁଡ଼ା ଦେଖିବା। ତମର କରିଦେବ ଗୋଟେ କ'ଣ, ଚେକ୍ କରିଦେବ କ'ଣ, ଆଜି ମୋର ଏଇଆ ପଢ଼ିବାର ଅଛି। ତ ଫାଷ୍ଟ ଭିଡ଼ିଓ ଦେଖିଲ। ଭିଡ଼ିଓ ଦେଖିଲା ପରେ ଭିଡ଼ିଓକୁ ପଜ୍ କରି ରେକର୍ଡେଡ଼ ଭିଡ଼ିଓ ଦେଖିଲେ ଟିକେ ଭଲ ହେବ ମୋ ହିସାବରେ। ଲାଇଭ୍ ଦେଖିଲେ ଭଲ, ଯେଉଁଟା ତୁମକୁ ସୁଇଟେବୁଲ୍ ତୁମେ ସେମିତି କରିବ। ତ ଭିଡ଼ିଓ ଦେଖିବ। ଫାଷ୍ଟ ଯଦି ତୁମେ ଲାଇଭ୍ ଦେଖୁଛ, ଲାଇଭ୍ ଦେଖିଲା ବେଳେ ଭଲସେ ବୁଝିବାକୁ ଟ୍ରାଏ କରିବ, କାହିଁକିନା ବେଳେବେଳେ ସେଠି ସ୍ପିଡ଼୍ ବୁଝାଉଥିଲା ବେଳେ ତୁମକୁ ନୋଟ୍ କରିବାକୁ ଟିକେ ସମ୍ଭବ ହେବ ନାହିଁ। ଫାଷ୍ଟ ତୁମେ ଭିଡ଼ିଓ ଦେଖିଲ, ତାପରେ ଯଦି ତୁମେ ରେକର୍ଡେଡ଼ ଭିଡ଼ିଓ ଦେଖୁଥିବ, ସେଇ ଟାଇମ୍ରେ ପଜ୍ କରିକିନା ତୁମେ ନୋଟ୍ ବନେଇବ। ହେଲା, ନୋଟ୍ ବନେଇ ସାରିଲା ପରେ ତାପରେ ସବୁ କ୍ଲାସ୍, ମନେକର ଆଜି 2ଟା କି 3ଟା କ୍ଲାସ୍ କଲ, ତାପରେ ସବୁ ପଢ଼ା ସରି ସାରିଲା ପରେ ରାତିରେ ସେ ନୋଟ୍କୁ ଆଉ ଥରେ ରିଭାଇଜ୍ କରିବ। ଏମିତି କରିକିନା ସବୁଦିନ 40 to 45 ମିନିଟ୍ ତୁମେ ରିଭାଇଜ୍ କରିବ ପ୍ରତିଦିନ। ତାପରେ କ'ଣ କରିବ? ଯେତେବେଳେ ରିଭିଜନ୍ ସରିଯିବ, ତ ୱିକ୍ ଶେଷରେ ଯେତେବେଳେ ଗୋଟେ ୱିକ୍ ସରିବ, ସେଇଟା ତୁମେ ସଟର୍ଡେ ହଉ ବା ସଣ୍ଡେ ହଉ, ଦିନେ ତୁମେ କ'ଣ କର, ପୁରା ଫୁଲ୍ ଡେଡିକେଟ୍ କରିବ ସେ ଗୋଟେ ୱିକ୍ରେ ଯାହା ପଢ଼ିବ ତାକୁ ରିଭିଜନ୍ କରିବା ପାଇଁ କରିବ। ଏମିତି ହେଇକି ମାନେ ମଲ୍ଟିପୁଲ୍ ଟାଇମ୍ ତୁମେ ରିଭିଜନ୍ କରିବ। ତ ତାପରେ କ'ଣ ହେଲା, ଯେତେବେଳେ ତୁମର ଗୋଟିଏ ଟପିକ୍ ସରିଯାଉଛି, ତୁମେ, ମୁଁ ଯେଉଁ ବହିଟା କହିଲି NCERT ଫିଙ୍ଗର ଟିପ୍ସ, ତୁମେ ଗୋଟେ ବହି ସରିଛି, ଗୋଟେ ବିଷୟ ସରିଯାଉଛି, ଗୋଟେ ଟପିକ୍ ସରିଯାଉଛି, ତ ସେଇ ବୁକ୍ ଆଣିବ, ସେ ବୁକ୍ରୁ କିଛି MCQ ପ୍ରାକ୍ଟିସ୍ କରିବ। ଆଉ ଯଦି ତୁମେ ଗୋଟେ MCQ, ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍ ତୁମେ ବୁଝିପାରୁନ କ'ଣ ହେଉଛି କ'ଣ ନାହିଁ, ସିମ୍ପଲ୍ ଗୋଟେ ଜିନିଷ କରିବ।
ତାର ଫଟୋ କ୍ଲିକ୍ କରିକି କ'ଣ କରିବ, ତା ଫଟୋ କ୍ଲିକ୍ କରି ଆମର ଯେଉଁ ରହିଲା ଜେମିନାଇରେ ଅର୍ ଆମର ଚାଟ୍ ଜିପିଟି ସେଥିରେ ଅପଲୋଡ଼ କରିକି ଆନ୍ସର୍ ସଲ୍ଭ କରିବା ପାଇଁ କହିଲେ ସେ ଆନ୍ସର୍ ପଳେଇ ଆସିବ, ତାକୁ ଦେଖିକି ତମେ ସଲ୍ଭ କରିପାରିବ। ଏଟା ଗୋଟେ ବୁକ୍ ରହିଲା। ଏଟା ତ ଆମର JEE NEET ଏଥିଲାଗି ଆମର ସବୁ ବିଭିନ୍ନ ପ୍ରକାର କୋଶ୍ଚିନ୍ ରହିଲା। ବାଦ୍ ଆମର ଆଉ ଗୋଟେ ଗାଇଡ଼ ଅଛି TBW ଗାଇଡ଼। ଏ TBW ଗାଇଡ଼ରେ ବି ବହୁତ ଭଲ ଭଲ କୋଶ୍ଚିନ୍ ଅଛି, ବହୁତ ସାରା କୋଶ୍ଚିନ୍ ଅଛି। ୟାକୁ ବି ଦେଖିକି ଆମେ ପ୍ରାକ୍ଟିସ୍ କରିପାରିବା। ଆଉ ତାପରେ ମନ୍ଥ ଏଣ୍ଡରେ ଯେଉଁ ମକ୍ ତମ ପାଖରେ ଆଭେଲେବୁଲ୍ ଅଛି, ଏବେ ତ ଯାହା ଦେଖୁଥିଲି ଖାଲି ADA 247ରେ ଏବେ ମକ୍ ଅଛି ଖାଲି SSB TGT ପାଇଁ, ଅଲଗା କେଉଁଥିରେ ନାହିଁ। ତମେ କିନ୍ତୁ ଚାହିଁଲେ ଯଦି ପ୍ରାକ୍ଟିସ୍ କରିବା ପାଇଁ ଚାହିଁବା ଆମର ଟେକ୍ସଟ ବୁକ୍ରେ ଆମର LTR ପାଇଁ ମକ୍ ଅଛି, ତମେ ତାକୁ ଦେଇକି ମଧ୍ୟ ପ୍ରାକ୍ଟିସ୍ କରିପାରିବ। ତା ବାଦ ଆଉ ବିଭିନ୍ନ ଜାଗାରେ OSSTET ପାଇଁ ମକ୍ ଅଛି। ତାକୁ ତମେ ଦେଇପାରିବ। ଏ ତ ଆମର କ୍ଲାସ୍ର ସୋର୍ସ ତମକୁ ମୁଁ କହିଲି, ଯେଉଁଟା ପ୍ରିପେଡ୍ କ୍ଲାସ୍ ଗୁଡ଼ାର ସୋର୍ସ କହିଲି। ଏବେ ମୁଁ ତମକୁ କିଛି ଫ୍ରି କ୍ଲାସ୍ର ସୋର୍ସ କହିବି, ଯେଉଁଟାକୁ ବି ମଧ୍ୟ ତମେ ଫଲୋ କରିପାରିବ। ଫାର୍ଷ୍ଟ ହେଲା ମୁଁ ତମମାନଙ୍କୁ ମ୍ୟାଥର କହୁଛି। ମ୍ୟାଥର ଗୋଟେ ଚ୍ୟାନେଲ୍ ଅଛି E-Studies। ସେ E-Studiesକୁ ତମେ ଫଲୋ କରିକି କରିପାରିବ। ଦେନ୍ ଆଉ ଗୋଟେ ରହିଲା ତମର ଫିଜିକ୍ସ, ମାଇ ଫେଭରେଟ୍ ଫିଜିକ୍ସ ବାଲା, ସେଥିରୁ ତମେ କରିପାରିବ। ତାପରେ କେମିଷ୍ଟ୍ରିର ଯାହା ରହିଲା, କେମିଷ୍ଟ୍ରିର ଗୋଟେ ଚ୍ୟାନେଲ୍ଟେ ଅଛି, ତମେମାନେ ବି ଜାଣିଥିବ, ପ୍ରୋ ଷ୍ଟଡି। ଏଥିରୁ ମଧ୍ୟ ତମେ କରିପାରିବ। ତାପରେ ଆଉ ଗୋଟେ ରହିଲା ପେଡାଗୋଜିଟା ସମସ୍ତେ ଜାଣିଥିବେ, ଆଉ ସେଟାକୁ ପ୍ରାୟ ସମସ୍ତେ ଫଲୋ ମଧ୍ୟ କରୁଥିବେ, ଯେଉଁଟା ନାଁ ହେଲା ଶିକ୍ଷାଶାସ୍ତ୍ର। ଆଶା କରେ ଏଇ ଗାଇଡାନ୍ସ ଟିପ୍ସ ତମମାନଙ୍କୁ ହେଲ୍ପ କରିବ ଓ ତମମାନେ ଭଲ ଭାବରେ ପାଠ ପଢ଼ାପଢ଼ି କରି ଏକ୍ଜାମ୍କୁ କ୍ରାକ୍ କରିପାରିବ। ଧନ୍ୟବାଦ।